ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୋ ବ୍ଲଗ୍କୁ ମିସ୍ କରୁଥିଲେ ନା? ବହୁତ ଦିନ ହେଇଗଲାଣି ବ୍ଲଗ୍ ପକେଇବାର। ଆଜିର ବ୍ଲଗ୍ଟି ସାବିତ୍ରୀ ବ୍ରତ ଉପରେ ରହିବ। କେମିତି ରହିଲା, ମୁଁ ବ୍ରତ କେମିତି ପାଳନ କଲି, କ'ଣ ପୂଜା କଲି, କେମିତି ରେଡ଼ି ହେଲି। ସକାଳୁ ଗାଧେଇକି ଏଇଠି ଆସିଯାଇଥିଲି ରେଡ଼ି ହେବା ପାଇଁ ପୂଜା ପାଇଁ। ତ ମୋତେ ଆଜି ରେଡ଼ି କରିଦେଉଥିଲେ କିଛି କିଛି ମୋର ସତ୍ୟବାନ। ଏଇଠି ମୋତେ ସେ ନେଲ୍ ପେଣ୍ଟ ଲଗେଇ ଦେଉଥିଲେ, ପ୍ୟାମ୍ପର କରୁଥିଲେ ମୋତେ। ଆଜି ତ ସବୁ ସ୍ତ୍ରୀମାନେ ସ୍ୱାମୀମାନଙ୍କଠୁ ପ୍ୟାମ୍ପର ହେଇଥିବେ। ସବୁଦିନ ମୁଁ ମଙ୍ଗଳସୂତ୍ର, ସିନ୍ଦୁର ନିଜେ ଲଗାଏ, କିନ୍ତୁ ଆଜି ତାଙ୍କୁ କହିଥିଲି କି ତମେ ଟିକେ ଲଗେଇଦେବ। ତ ଏଇଟା ପୂର୍ବରୁ କହିବାର ଏଇଟା ରିଜିନ୍ ଯେ ଆମର ଯେହେତୁ ବର୍ଷିକିଆ ପୁରା ଯାଇନି, ମଝିଆ ଶ୍ୱଶୁର ଚାଲି ଯାଇଥିଲେ ଆର ବର୍ଷ। ଆଉ ଏଥର ମାନେ ନେକ୍ସଟ ଡେ, ଆଜି ଶନିବାର, ଆଜିର ଦିନରେ ହିଁ ଥିଲା, କିନ୍ତୁ ଆଜିର ଭଲ ଦିନରେ ହୁଏନି, ସେଥିପାଇଁ ସଣ୍ଡେ ହେଲା, ସାବିତ୍ରୀ ଦିନ ହେଇନଥିଲା। ଆଉ ଆମେ କେବଳ ପୂଜା କରିକି ସବୁ, ମାନେ ଯାହା ବି ଶାଢ଼ୀ ପୂଜା କରିଥିଲି ନା, ତାକୁ ସବୁ ଆଣିକି ରଖିଦେଇଥିଲି। ପୂଜା ଜିନିଷ ପିନ୍ଧା ହେଇନି, ସେଇଟା ପରେ ଶ୍ରାଦ୍ଧ ପିଣ୍ଡ ପଡ଼ି ସାରିଲା ପରେ ପିନ୍ଧା ହେବ। ତ ଏଇଟା କେବଳ ଏଇଟା ମୁଁ ରେଡ଼ି ହେଇଯାଇଥିଲି। ଆଉ ଯେ କୁକୁର ବାବା ମସ୍ତି ସକ୍ସ ଆପଣମାନେ ମାମା ଦେଖନ୍ତୁ। କହିବାର ରିଜିନ୍ ଏଇଟା ଯେ ମୁଁ ଏଥିରେ ସର୍ଟ ଭିଡ଼ିଓ ପକେଇଥିଲି, ବହୁତ ଜଣଙ୍କୁ କନଫ୍ୟୁଜନ୍ ହେଇଥିଲା। ତ ପଲିଯିବ। ତା ପାଇଁ ମୁଁ କହିଦେଉଛି ଯେ ପୁଚକୁ ନୂଆ ପିନ୍ଧି ପାରିବାନି, ତା ମାନେ ନୁହେଁ ଯେ ପଲିଯିବ ଆଲମିରାରୁ ଗୋଟେ ମାମା। ଭଲ ଶାଢ଼ୀ ଆଣିକି ଆମେ ପିନ୍ଧି ପାରିବାନି। ନେକ୍ସଟ ଇୟର ବି ମୁଁ ଗୋଟେ କଣ ଭଲ ଶାଢ଼ୀ ହଉଛି? ପିନ୍ଧିଥିଲି, ନୂଆ ପିନ୍ଧି ନଥିଲି। ଏ ବର୍ଷ ବି ଗୋଟେ ଭଲ ଶାଢ଼ୀ ହିଁ ପିନ୍ଧିଛି, କିଛି ନୂଆ ପିନ୍ଧିନି। ଘରର ବୋହୂ ମୁଁ, ନୀତି ନିୟମ ଶାଶୁ, ମୋ ଶାଶୁ ଯେମିତି କୁହନ୍ତି ମୁଁ ସେଇ ହିସାବରେ ପାଳନ କରେ। ଆଉ ତ ସେସବୁକୁ ନଜରରେ ରଖିକି ଏଇଟା କେବଳ ପିନ୍ଧା ଜିନିଷ ପିନ୍ଧିକି ମୁଁ ଆଉ ଥରେ ରେଡ଼ି ହେଇଛି। କୌଣସି ନୂଆ ଜିନିଷ ପିନ୍ଧା ହେଇନି। ଯାହା ବି ନୂଆ ଜିନିଷ ପିନ୍ଧା ହେଇଛି, ଆପଣମାନେ ମୋର ସାବିତ୍ରୀ ସଜ ଥାଳି ଦେଖିଥିବେ। ସେଇ ସଜ ଥାଳି ସେମିତି ହିଁ ଥୁଆ ହେଇଛି। ପିଣ୍ଡ ପଡ଼ି ସାରିଲା ପରେ ସେସବୁ କରାହେବ। ଆଉ ଏସବୁ ରହିଲା ଆମର କିଛି ପିକ୍ସ, ଯେଉଁଟା ଆପଣମାନେ ଆଗରୁ ଦେଖି ସାରିଥିବେ। ସର୍ଟ ଭିଡ଼ିଓରେ ମୁଁ ସବୁ କିଛି ପକେଇଥିଲି। ଆଉ ତ ଏଇଠି ସରିଲା ପରେ ନା, ମନ୍ଦିର ଯାଇକି ଆସି ସାରିଲା ପରେ ବହୁତ ଜ୍ୟାଦା ଶୋଷ ଲାଗୁଥିଲା। ତ ଜୁହାର ହେଇସାରିଲା ପରେ ମୁଁ ଏଇଠି ମୋତେ ପାଣି ପିଇଲି, ତାପରେ ଟିକେ ପଣା କରିକି ପିଇଦେଲି, ଶାଗୁ ପଣା। ଦାସ ବାବୁ ଆଉ କୁକୁଙ୍କ ପାଇଁ ମୁଁ ଏଇଠି ମିଠା ଖିଚୁଡ଼ି ବନେଇ ଦେଇଥିଲି। ତ ତାଙ୍କର ଲଞ୍ଚ ହେଇଗଲା, ସେମାନେ ଖାଇଦେଲେ। ତାପରେ ଯାହା ବି ସୁଟ୍ ହେଇଛି ନା, ବହୁତ କିଛି ଡିଲିଟ୍ ହେଇଯାଇଛି। ତାପରେ ଆମେମାନେ ଡିମାର୍ଟ ଯାଇଥିଲୁ, ଡିନରରେ ମୁଁ ଖାଇଥିଲି ମୁଗ ବନେଇକିନା। ତ ସେସବୁ ଡିଲିଟ୍ ହେଇଯାଇଛି। ଏଇଟା ନେକ୍ସଟ ଡେର ବ୍ଲଗ୍। ନେକ୍ସଟ ଡେ ଦାସ ବାବୁ ଆମ ପାଇଁ ଟିକେ ନାସ୍ତା ନେଇ ଆସିଥିଲେ, ପୋହା, କଚୋଡ଼ି, ସମୋସା। ଏଇଠି ଆମେ ଚାହା ସହିତ ଏନ୍ଜୟ କରୁଥିଲୁ ସକାଳୁ। ଆଉ କହିଲ ମାନେ ବହୁତ ଜ୍ୟାଦା ୟମି ଲାଗୁଥିଲା ସକାଳର ବ୍ରେକଫାଷ୍ଟ ଖାଇକି। ତାପରେ ମୋର ଥିଲା କି ଯେହେତୁ ଆଜି ପିଣ୍ଡ ପଡ଼ିଛି, ମୁଁ ଖିଚୁଡ଼ି ଆଉ ଘାଣ୍ଟ ବନେଇବି। କିନ୍ତୁ ଦାସ ବାବୁ ଆମର ଖିଚୁଡ଼ି ଖାଲି ଖାଇଥିଲେ, ସେଥିପାଇଁ ସେ ଖାଇବାକୁ ଆଉ ମନ କଲେନି। ତ ଏଇଠି ସେଥିପାଇଁ ଗୋଟେ ପଖାଳ ପସରା ତାଙ୍କ ପାଇଁ ବନେଇ ଦେଇଥିଲି। ତ ଖରାବେଳେ ଆମେ ଏମିତି ବସିକି ମିଶିକି ଖାଉଥିଲୁ। ତାପରେ ଶାଶୁ ମାଙ୍କ କହିବା ଅନୁସାରେ ପିଣ୍ଡ ପଡ଼ି ସାରିଥିଲା, ତ ଯାହା ବି ପୂଜା ସିନ୍ଦୁର ଥିଲା, ଚୁଡ଼ି ଥିଲା, ଶାଢ଼ୀ ତ ଆଉ ପିନ୍ଧିଲିନି, ବାସ୍ କାନ୍ଧରେ ପକେଇଦେଲି। ତ ଏମିତି କିଛି ଥିଲା ଆମର ବ୍ଲଗ୍ ଦିନଟି। କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି, ବାଇ।